ମୁଁ ସେପ୍ଟେମ୍ବର 1 ଠୁ ନେଇକି କଲେକ୍ଟର ପାଖରେ ଯାଇକି ମୁଁ କହିଥିଲି ଯେ ସାରର ସର୍ଟେଜ ହେଉଛି। ଏବେ ମୁଁ ତଥ୍ୟ ସାଙ୍ଗରେ ଆସିଛି କହିବାକୁ ଚାହୁଁଛି। ଏଇ ଇନଫର୍ମେସନ ଆସିଛି ମାର୍କଫେଡ ଓଡିଶା ଅଫିସ ଅଫ ଏରିଆ ମ୍ୟାନେଜର ଜଗନ୍ନାଥପୁର। ମୁଁ ଆପଣମାନଙ୍କୁ କହିଲେ ସଫ୍ଟ କପି ଦେଇ ସାରିଛି। ଯେଉଁ କୁହାଯାଉଛି ଯେ ଗଞ୍ଜାମ ଡିଷ୍ଟ୍ରିକ୍ଟକୁ ସାର କମ୍ ଆସିଛି ୟୁରିଆ, ଏକ୍ସପେସିଆଲି ୟୁରିଆ। ଗଲା ଥର 15,487 ମେଟ୍ରିକ ଟନ ୟୁରିଆ ଆସିଥିଲା। ଏଇ ବର୍ଷ 15,988 ଟନ ମେଟ୍ରିକ ଟନ ୟୁରିଆ ଆସିଛି। ତା ଅର୍ଥ 501 ଟନ ମେଟ୍ରିକ ଟନ ଅଧିକା ୟୁରିଆ ଆସିଛି ଆମ ଗଞ୍ଜାମ ଡିଷ୍ଟ୍ରିକ୍ଟ। ମୁଁ ଏବେ ପର୍ଯ୍ୟନ୍ତ ବୁଝିପାରୁନି ସର୍ଟେଜ କେମିତି ହେଲା। ଗଲା ଥର ତ 501 ମେଟ୍ରିକ ଟନ ଅଧିକା ଆସିଛି। ସେକେଣ୍ଡ ହେଲା ଗଲା ଥର 1/4/2024 ଟୁ 30/9/2024 ଭିତରେ ଏତିକି ଆସିଥିଲା 15,487 ମେଟ୍ରିକ ଟନ। ଏଇ ବର୍ଷ 1/4/2025 ଟୁ 15/9/2025 ତା 15/9/2025 ଟୁ ଆଜି ପର୍ଯ୍ୟନ୍ତ ଆପଣମାନେ ଏବେ ପର୍ଯ୍ୟନ୍ତ ହେଲେ ଲୋଡ ଆସୁଛି, ମାନେ ତାଠୁ ଅଧିକା ଆସିଛି। ମୁଁ ଯୋଉ ଫିଗର କହୁଛି 15,988 ତାଠୁ ହେଲେ ଅଧିକା ଆସିଛି। ମୁଁ ଯୋଉ ଆଗରୁ କହି ଆସୁଛି ଯେ ସାର ବ୍ଲାକ୍ ମାର୍କେଟିଂ ହଉଛି, ବ୍ଲାକ୍ ମାର୍କେଟିଂ ହଉଛି, ଆମର ବିଧାୟକ ମହାଶୟ କହିଲେ ଯେ ବ୍ଲାକ୍ ମାର୍କେଟିଂ ହଉନି। ତଥ୍ୟ ଦିଅନ୍ତୁ। କୋଉ ଚାଷୀ ତଥ୍ୟ ଦବ? ତାଙ୍କର ତ ନିଜ ପିତା କହିଛନ୍ତି, କାଲି ପୂର୍ବତନ ସ୍ପିକର ନିଜେ କହିଛନ୍ତି ଯେ ବ୍ଲାକ୍ ମାର୍କେଟିଂ ହଉଛି। ମୁଁ କହିବାର ହେଲା ଏଇ ଯୋଉ 501 ମେଟ୍ରିକ ଟନ 15/9/2025 ଭିତରେ ଆସିଛି କୁଆଡେ ଗଲା? ଯଦି ବା ଚିକିଟି କନଷ୍ଟିଟ୍ୟୁଏନ୍ସି କୁ ଗଲା ଥରଠୁ କମ୍ ଆସିଛି, ହୁ ଇଜ ରେସ୍ପନ୍ସିବଲ? ଗଞ୍ଜାମ ଡିଷ୍ଟ୍ରିକ୍ଟ ତ ଗଲା ଥରଠୁ ଅଧିକା 5 ମେଟ୍ରିକ ଟନ ଅଧିକା ଆସିଛି। ଯଦି ଚିକିଟି କନଷ୍ଟିଟ୍ୟୁଏନ୍ସି କୁ କମ୍ ଆସିଲା ଗଲା ଥରଠୁ, ବିଧାୟକ କଣ କରୁଛନ୍ତି? ଅପାରଗ ବିଧାୟକ ମାନ୍ୟବର ପୂର୍ବତନ ବାଚସ୍ପତି କାଲି ଯୋଉ କହିଛନ୍ତି ଷ୍ଟେଟମେଣ୍ଟ ଦେଇଛି ଚାଷୀର ଆଖିରେ ଲୁହ ପଡୁଛି, ଏଇଟା ସତ କଥା। ମୁଁ ତାକୁ ଡିନାଇ କରୁନି। ଏଇଟା ମୁଁ ସେପ୍ଟେମ୍ବର 1ରୁ ମୁଁ ପ୍ରଶାସନକୁ ଆମର ଏରିଆ ଲୋକ ସମସ୍ତଙ୍କୁ ଆପଣ ମାଧ୍ୟମରେ କହିଛି। ଆପଣ ଦେଖିବେ ପାତ୍ରପୁରରେ ଲାଇନ ଲାଗିଛି, ସବୁ ସୋସାଇଟି ଆଗରେ ଲାଇନ ଲାଗିଛି। ମୋର କ୍ୱେଶ୍ଚନ ହେଲା ସେ ପିଡିଆ କୁଆଡେ ଗଲା? ଯୋଉ ଅଧିକା ପିଡିଆ ଆସିଛି ସେଟା ବ୍ଲାକ୍ ମାର୍କେଟିଂ କିଏ କଲା, କୁଆଡେ ଗଲା? ଯୋଉ ବିଧାୟକ ଯୋଉ ରୋଡି ଛାଡିକି କୋଉଠି ନା କୋଉଠି କମି ଯାଇଛି, ଆରେ ବାବୁ କମି ଯାଇଛି ତମେ ଇନଭେଷ୍ଟିଗେସନ କର। ତମେ ଗୋଟେ ଲେଖିକି ଦେଇଛ କି ଚିଠି ଯେ ଆମ ଏରିଆରେ ସାର କମିଛି, ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଅଧିକା ସାର ଆସିଛି, ଗଲା ଥରଠୁ ଅଧିକା ୟୁରିଆ ଆସିଛି, ସ୍ପେଶାଲି ୟୁରିଆ ଅଧିକା ଆସିଛି, ମୋ ଏରିଆରେ କମ୍ ଆସିଛି, ଗୋଟେ ଲେଖିକି ଗୋଟେ ଇନଭେଷ୍ଟିଗେସନ ପାଇଁ ଦେଇଛ କି? ଦେଇନ। ମୁଁ ଗଲା ଥର ହେଲେ କହିଛି ସାର ଦି ଜଣ ପାଖକୁ ଆସିଛି, ଗୋଟେ ସୋସାଇଟି ପାଖକୁ, ଗୋଟେ ଡିଲର ପାଖକୁ। ଦି ଜଣ ଯାକର ଆଡ କରିକି ଦେଖୁନ ଅଧିକା ଆସିଛି ନା ନାଇଁ। ସବୁ MLA ତାପରେ ଯୋଉମାନେ ସାର ଡିଷ୍ଟ୍ରିବ୍ୟୁଟ କରୁଛନ୍ତି ସମସ୍ତେ ହ୍ୟାଣ୍ଡ ଇନ୍ ଗ୍ଲୋଭ୍, ସମସ୍ତେ କାମ କରୁଛନ୍ତି। ଏଭ୍ରିୱାନ୍ ଇଜ ଇନଭଲ୍ଭ ଇନଟୁ ଦ୍ୟାଟ୍। ଆଉ ଚାଷୀ ମାନେ ହନ୍ତସନ୍ତ ହଉଛନ୍ତି। ଗଲା 12 ମାସରେ 126ଟା ମର୍ଡର କେସ୍ ହେଇଛି ଗଞ୍ଜାମ ଡିଷ୍ଟ୍ରିକ୍ଟରେ। ମାସକୁ ହାରାହାରି 10-12ଟା ହଉଛି ମର୍ଡର କେସ୍। 10-12ଟା ମର୍ଡର କେସ୍ କଣ ପାଇଁ ହଉଛି? ପଲିଟିକାଲ ଯୋଉମାନେ MLA, ମନ୍ତ୍ରୀ, ବିଜେପି ପାର୍ଟିର ନେତା ମାନେ ଯୋଉ ପୁଲିସିଂ ପାଖରେ ଯୋଉ ଇନଭଲ୍ଭ ହଉଛନ୍ତି, ପୁଲିସ ଉପରେ ଯୋଉ ଚାପ ପକଉଛନ୍ତି, ପୁଲିସ କିଛି ମାନେ ସେ ଚାପକୁ ସେ ତାଙ୍କୁ ମାନେ ମୁଣ୍ଡ ପୋତି ଦଉଛନ୍ତି। ମୁଁ ଗୋଟେ ଏକ୍ସାମ୍ପଲ କହିବି। 24 ଚିକିଟି NSC ରେ ଗୋଟେ କେସ୍ ହେଇଥିଲା। ମୁଁ ଡେଟ୍ ଆପଣଙ୍କୁ ଠିକ କହୁଛି, 21/9/25 ମୋ ପାଖରେ FIR କପି ଅଛି। କାହା ନାଁରେ ହେଇଥିଲା? ପାଣ୍ଡବ ସେଠୀ ନାଁରେ ହେଇଥିଲା। ସେ ପାଣ୍ଡବ ସେଠୀ ଗୋଟେ ଆଦିବାସୀ ଝିଅ ସାଙ୍ଗରେ ତାକୁ ଅଶ୍ଳୀଳ ଫଟୋଗ୍ରାଫ କାଢିକି ତାକୁ ହଇରାଣ କରିଥିଲା, ବ୍ଲାକମେଲ କରିଥିଲା, ଇଏ କରିଥିଲା। ସେ ଝିଅ ଯାଇକି କେସ୍ ଦେଇଥିଲା। ଯେତେବେଳେ ଖାନାରେ କେସ୍ ଦେଲା, SDPO ନିଜେ ଯାଇକି ସେଠି ବସିକି କମ୍ପ୍ରମାଇଜ କରିବାକୁ ଚେଷ୍ଟା କଲେ। ଆମର ବିଧାୟକର ସ୍ତ୍ରୀ ତାଙ୍କୁ ଚାପ ପକେଇବା କ'ଣ, SDPO ନିଜେ ଯାଇକି ସେଠି ବସିକି ତାଙ୍କେ ସେ କେସ୍ ଟାକୁ କମ୍ପ୍ରମାଇଜ କରିବାକୁ ଚାହିଁଲେ। ସେ କଥାଟା ଆମମାନେ SP ପାଖକୁ କହିଲା କ'ଣ, SP took initiative and got that arrested. That person is forwarded. SDPO ର କାମ କମ୍ପ୍ରମାଇଜ କରିବାକୁ। ବୋଲେ ଆପଣ ଭାବନ୍ତୁ କେମିତି ପୁଲିସିଂ ଚାଲିଛି। ସାନ ଏକ୍ସାମ୍ପଲ ଦେବି, ଆଉ ଗୋଟେ ଏକ୍ସାମ୍ପଲ ଦେବି। ଆମର ଯେମିତି 6 ମାସ ତଳେ ପାତ୍ରପୁରରେ ସମିତି ମିଟିଂ ହେଲା। ଆପଣମାନେ ସମସ୍ତେ ଦେଖୁଛନ୍ତି କେଶରୀପଡ଼ା ସମିତି ସଭ୍ୟକୁ କେମିତି ପ୍ରକାର ବ୍ୟବହାର ଦେଖାହେଲା। ମାତ୍ର ସେତେବେଳେ କ'ଣ,
एसडीपीओ वाज इन चार्ज ऑफ द एनक्वायरी कहदेले जे किछि हेनी बोली बादपुर सरपंच जे नथिला फॉल्स केस जे पर दिया सी आज बेल रे आसुची बोले आपण भाबंतु एसडीपीओ बिक्री हो जाइछि तांको आ मु गोटे पुलिस ऑफिसर रो ना नेबिनी एमएलए रो घरे सार खेल पड़ुची पुलिस ऑफिसर जाइकी एमएलए संगे ऊपर कथा होची आ सबु जाक क्राइम आरंभ हबो इलीगल माइनिंग रु आउ सार खेल रु जदि गोटे पुलिस ऑफिसर जाइकी तांको घर ऊपर बसुची तले पाता खेल चली बोले आप भावतु आम चिकिटी एरिया परिस्थिति कौन है जदि एराक सब हम जदि चिकिटी होची पूरा गंजाम डिस्ट्रिक्ट रोची ना 126टा मर्डर केस वर्ष भितर इट्स नॉट अ जोक